ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କୁଣ୍ଡାବନ୍ଧ ପଞ୍ଚାୟତର ଗୁର୍ଜିମୁଣ୍ଡଠାରେ ରହିଛି ମା ଯୋଗମାୟାଙ୍କ ପୀଠ। ଏହି ପୀଠରେ ବର୍ଷ ତମାମ ଜନସମାବେଶ ଦେଖିବାକୁ ମିଳିଥିବା ବେଳେ ଶ୍ରାବଣ ମାସରେ ଏହି ଭିଡ଼ ଅଧିକ ହୋଇଥାଏ। ଏହି ପୀଠ କଳାହାଣ୍ଡି ଜିଲ୍ଲାର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ଅନ୍ୟତମ। କଳାହାଣ୍ଡି, କୋରାପୁଟ ଓ ରାୟଗଡ଼ ଜିଲ୍ଲାରୁ ଏବଂ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ଆଜି ଶ୍ରାବଣ ମାସର ତୃତୀୟ ସୋମବାର ପରିଲକ୍ଷେ ଶିବଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ସୋମବାରକୁ ଆଖି ଆଗରେ ରଖି ରବିବାର ରାତିରୁ ଭକ୍ତମାନେ ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଥିଲା। ଏହି ପୀଠକୁ ଲାଗି ରହିଛି ଦେବଗୁମ୍ଫା, ଏଠାରେ ମଧ୍ୟ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ବିରିପୁଡ଼ା ପାହାଡ଼ ଉପରେ ରହିଛି ଉକ୍ତ ଦେବଗୁମ୍ଫା। ବୋଲବମ୍ ନାରା ଓ ବାଜାରେ କମ୍ପି ଉଠୁଥିଲା ପୀଠ ପରିସର। ନାଚ ଗୀତରେ ମସଗୁଲ ହୋଇ ଭକ୍ତ ଶିବ ଦର୍ଶନ କରିବା ପାଇଁ ଯାଉଥିବା ଦେଖିବାକୁ ମିଳିଥିଲା। ଆଜି ଭକ୍ତଙ୍କ ପ୍ରବଳ ସମାଗମକୁ ଆଖି ଆଗରେ ରଖି କେସିଙ୍ଗା ଏକଦନ୍ତ କମିଟି ପକ୍ଷରୁ ମନ୍ଦିର ପରିସର ମଧ୍ୟରେ ଜଳଖିଆର ବ୍ୟବସ୍ଥା କରାଯାଇଥିଲା। ମୁନିଗୁଡ଼ା ବି ଗୌରୀଶଙ୍କରାଚାରୀ ମୁନିଗୁଡ଼ା, ମୁନିଗୁଡ଼ାରୁ ଆସିଛୁ ଆମେ। ବିଗତ ବର୍ଷ ବି ଆସିଥିଲୁ ଏଇଠିକି, ତା ବାଦ ଏବେ ଆହୁରି ଅଧିକା ପିଲା ଧରିକିରି ଆସିଛୁ, ବହୁତ ବଢ଼ିଆ ଲାଗୁଛି। ଆଜ୍ଞା, ଆମେ କୋରାପୁଟରୁ ଆସିଛେ। ଆଜ୍ଞା, ଆମେ 5:30 ବେଳରୁ ଲାଇନ୍ରେ ଲାଗିଅଛୁ ମନ୍ଦିର, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ଆଜ୍ଞା। ହଁ, ବହୁତ ମନ ତ ବହୁତ ଉତ୍ସାହ ଅଛି ନା ଆଜ୍ଞା, ଆଉ ଆମେ ଭଗବାନ ଲାଗି ତ ଆସିଛୁ, ଆଉ ଯେତେ କଷ୍ଟ ହେଲେ ଯେତେ ଦୁଃଖ ହେଲେ ବି ଠିଆ ହେବାକୁ ପଡ଼୍ବା, ଆଉ ଲାଇନ୍ ଲାଗ୍ବାକୁ ପଡ଼୍ବା ମହାପୁରୁ କେତେ ଜଲ୍ ଦେବା ଲାଗି। ଆରେ ସେଥିଲାଗି ତ ଆମେ ଆସିଛୁ, ଏତେ ଦୂରରେ ଆସିଛୁ, ତ ସେଥିଲାଗି ଆମକେ ଯେତେ କଷ୍ଟ ହେଲେ ବି କିଛି ବାଧା ନାହିଁ, ମହାପୁରୁ ଲାଗି ଆମେ ସବୁକିଛି କରିବାକେ ରାଜି ଅଛୁ ନା। ଆଜି ସୋମବାର ଦିନ ଆମର ଗ୍ରୁପ୍ର ପିଲାମାନେ କହିଲେ କି ଆମେ ସୋମବାର ଦିନ ଗୁର୍ଜିମୁଣ୍ଡା ମନ୍ଦିରରେ ପ୍ରସାଦ ଦେବା, ତ ଆମେ ସବୁ ପିଲାମାନେ ଏକଟା ହେଇକି ଆମେ ଭାବିଲୁ ଠିକ୍ ଅଛି, ମନ୍ଦିର ସୋମବାର ଦିନେ ପ୍ରସାଦ ଦେବା ସକାଳୁ। ଆମେ 3:00 ଉଠିକି ଆସିଛୁ ଆଉ ପ୍ରସାଦ ବାଟୁଛୁ, ଏବେ ବି କମ୍ ସେ କମ୍ 1000 ଲୋକ ଖାଇଲେଣି। କେସିଙ୍ଗାରୁ ପ୍ରିତେଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ। Since the college belonged, with time, efforts and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus 2 and plus 3 domain. We have scaled up and started plus 2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.